ଏଇଟା ମୁଁ ଦଶ ଟିଭିରେ ଦେଖିଲି, ଏଇଟା ଗଣତନ୍ତ୍ରୀ ବ୍ୟବସ୍ଥାରେ ସମ୍ମାନ ସହିତ ସମସ୍ତେ କାମ କରିବା, ଆଜି ଦିନରେ ସେଇଟା ସମସ୍ତେ ଆଶା କରନ୍ତି। ଆମେମାନେ କେତେ ସମ୍ବେଦନଶୀଳ ଭାବରେ ଯେତେବେଳେ କାମ କରୁଛୁ, ଶାସକ ଦଳ ହେଉ ବିରୋଧୀ ଦଳ ହେଉ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ଆମେ କାର୍ଯ୍ୟରତ ଅଛୁ, ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ କାମ କରିବା ଉଚିତ, ହ୍ୱାଟ ଏଭର ମେ ବି ଯିଏ ଯେଉଁ ପସନ୍ଦ ଥାଉ। ଏତିକି କଥା କହିଲି ପରା, ସେଇ ଏଇଟା ମୁଁ ତ ଦେଖିଲି ନ୍ୟୁଜ୍ରେ, ଏବେ ଯିଏ ହେଲେ ବି ଆମେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମ ଦେଇ କାମ କରିବା ଉଚିତ, ହ୍ୱାଟ ଏଭର ମେ ବି ଯାହାର ଯେଉଁ ପସନ୍ଦ ଥାଉ, ଶାସକ ଦଳ ହେଉ କି ବିରୋଧୀ ଦଳ ହେଉ, ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ସମସ୍ତେ କାମ କରୁଛୁ, ସମ୍ମାନ ସହିତ କାମ କରିବା, ସମ୍ମାନ ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଗକୁ ନେବା, ଏଇଟା ଆଜି ଦିନରେ ସବୁଠୁ ବଡ଼ ଆହ୍ୱାନ। ଆଜିକାଲି ଗୋଟିଏ କଥା ଖାଲି କହିବା କଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଆମେ ଆଗକୁ ଯିବା, ଯେଉଁ ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି, ଶାସକ ଦଳ ଥାଇପାରେ, ବିରୋଧୀ ଦଳ ଥାଇପାରେ, ବ୍ୟକ୍ତିଗତ ଥାଇପାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ଦେଇ ଆମେ ଆଗକୁ ଯିବା, ନହେଲେ ବ୍ୟବସ୍ଥାଟା ଆଗକୁ ଯାଇପାରିବ ନାହିଁ। ଆଜି ଦିନରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସମସ୍ତେ ସମ୍ମାନ ସହିତ କାର୍ଯ୍ୟ କରିବା ଦରକାର।